ବାରଙ୍ଗରେ ଶିଶୁ ନିଖୋଜ ଅଭିଯୋଗ ମୟୂରଭଞ୍ଜ ବାରିପଦା ଅଞ୍ଚଳର ମାଳତୀ ବେଶ୍ରା ସେ ବାରଙ୍ଗର ତ୍ରିଶୁଳିଆ ଅଞ୍ଚଳରେ ରହୁଥିଲେ। ସେଠାରୁ ନିଜର ଏଗାର ବର୍ଷର ପୁଅ ସିପୁ ବିଶ୍ରା ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ତାର କୌଣସି ସନ୍ଧାନ ମିଳିନାହିଁ। ଗତକାଲି ମାଳତୀ ପୁଅ ନିଖୋଜ ରହିଥିବା ନେଇ ବାରଙ୍ଗ ଥାନାରେ ଏକ ଅପହରଣ ମାମଲା ରୁଜୁ କରିଥିଲେ। ପୋଲିସ ଅଭିଯୋଗ ଗ୍ରହଣ କରିବା ପରେ ପରିବାର ଲୋକଙ୍କୁ ନେଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି। ଥିଲେ ଆମେ 15 ତାରିଖ ଦିନ ଭୁବନେଶ୍ୱର ଯାଇଥାନ୍ତୁ, ଆଉ ମୁଁ କହିଲି ଯିବା ଆଜି ଯିବା କହିକି କହିଲି, ଆଉ ଡେରି ହେଲା, 12ଟା ପରେ ହେଲା ବେଳକୁ ମୁଁ କହିଲି ଆଜି ଯିବାନି କାଲି ସକାଳେ ଯିବା। ସେ ମୋତେ କହିଲେ ତୁ ମୋତେ ମିଛ କହୁଛୁ, ନଉନୁ, ଆଉ ମୁଁ ରହିବିନି, ମୁଁ କଟକ ପଳେଇବି କହିକି ଆସିଲା କୁଆଡ଼େ କୁଆଡ଼େ। ମୁଁ କିଛି ସମୟ ପରେ ଖୋଜିଲା ବେଳକୁ ସେ ନାହିଁ। ତାପରେ ଫୋନ୍ କଲି ମୁଁ କଟକ ମଝିରେ ଥରେ ଗୋଟେ ଆସିକି ଯାଇଥିଲେ ନା, ଫୋନ୍ କଲି କହୁଛନ୍ତି ଏଇଠିକି ଆସିନି କହିଲେ। ତାପରେ ବୁଧବାର ଦିନ ଆମେ ଆସିଲୁ ଦୁଇ ଜଣ କଟକ ଜଗତପୁର, ଯେଉଁ ଘରେ ଆମେ ଥିଲୁ ସେଇ ଘରେ ବୁଝିଲୁ, କହିଲେ କେହି ବି କହୁନାହାନ୍ତି ଯେ ହଁ ଆସିଥିଲା ନା ଦେଖିଥିଲୁ ବୋଲି। ସମସ୍ତେ କହୁଛନ୍ତି ନା ଏଇଠିକି ଆସିନି, ଆମେ ଦେଖିନୁ ତାକୁ, ଆସିନି କହିଲେ। ଏମିତି ହେଇକି ଖୋଜାଖୋଜି କଲୁ, ପାଖାପାଖି ଜାଗା ଯେତିକି ଖୋଜିବାର ଥିଲା ଖୋଜିଲୁ, ମିଳିଲାନି ବେଳକୁ କାଲି ଥାନାକୁ ଗଲୁ ଅଫିସକୁ। ସେଠୁ ଥାନାରେ କାଲି ଗୋଟେ ଫଟୋ ଦେଇକି ଏଫଆଇଆର ଗୋଟେ ଦେଇଛୁ। ପୋଲିସ ଖୋଜୁଛି ଆଜ୍ଞା, କ'ଣ କରୁଛି ପୋଲିସ କହୁଛନ୍ତି ଖୋଜାଖୋଜି କରିବ, କେଉଁ ଜାଗାରେ ରହିଥିଲ ଚାଲନ୍ତୁ, କେଉଁ ଯାଏଁ ପିଲା ଦେଖିଛି ସେ ଯାଏଁ ଆମକୁ ଦେଖେଇ ଦିଅନ୍ତୁ, ଯିବା ଚାଲ କହିକି ଆମେ ଆସିଛୁ। ତେବେ ସମ୍ପର୍କିତ ଅଧିକ ଖବର ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଯୋଡ଼ିଛନ୍ତି। ସନ୍ତୋଷ, ବାସ୍ତବିକ ଭାବରେ ପିଲା କେଉଁଭଳି ସ୍ଥିତିରେ ଅପହରଣ ହୋଇଛି? ଦେଖନ୍ତୁ ରିସ୍ତାବେ ଚିନ୍ମୟ, ଯେହେତୁ ରାଜ୍ୟରେ ପିଲା ଚୋରି ହେବା ପ୍ରସଙ୍ଗ, ତା ସହିତ ଯେଉଁ ଅଙ୍ଗ ତସ୍କରୀର ରାକେଟ୍, ଯେଉଁଭଳି ଭାବରେ ୟାକୁ ନେଇ ଗୋଟେ ଚର୍ଚ୍ଚା ଜୋର ଧରିଛି, ଏବଂ ବିଶେଷ ଭାବରେ ନୟାଗଡ଼ ପରୀଠୁ ଆରମ୍ଭ କରି ପିହୁ, ଏମିତି ଅନେକ ପିଲା ଏ ଗୋଟିଏ ଘଟଣା ପରେ ସମସ୍ତେ ମଧ୍ୟ ଏ ଘଟଣା ପଛରେ ଯୋଡ଼ି ହେଉଛନ୍ତି। ଏହା ସହିତ ପାଖାପାଖି ହଜାର ହଜାର ପିଲାଙ୍କର ଆଜି ପର୍ଯ୍ୟନ୍ତ ନିଖୋଜ ଘଟଣା ସରକାରଙ୍କର ମଧ୍ୟ ବର୍ତ୍ତମାନ ଗୋଟିଏ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ସମାନ ପ୍ରସଙ୍ଗରେ ବାରଙ୍ଗ ଥାନାରେ ଯେଉଁ ଅପହରଣ ମାମଲାଟି ରୁଜି ହୋଇଛି, ଏ ପ୍ରସଙ୍ଗରେ ଆମେ ମଧ୍ୟ ଆଜି ଯେ ଥାନା IIC ଅଛନ୍ତି ତାଙ୍କୁ ଭେଟିଥିଲୁ, ଏବଂ ଯେ ମାଳତୀ ବିଶ୍ରା, ଯେ ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ଅଛନ୍ତି, ସିଏ ତ୍ରିଶୁଳିଆ ଅଞ୍ଚଳରେ ରହି କାମଦାମ କରନ୍ତି, ଏବଂ ତା ସହିତ ତାଙ୍କର ଜଣେ 11 ବର୍ଷର ପୁଅ ଯିଏ ଅଛନ୍ତି ସିପୁ ବିଶ୍ରା, ସିଏ ମଧ୍ୟ ତାଙ୍କ ମାଆକୁ ଜିଦ୍ କରୁଥିଲେ ଯେ ମାଆ ମୋତେ ଭୁବନେଶ୍ୱର ନେଇକି ଚାଲ, ଅର୍ଥାତ୍ ସେ ଭୁବନେଶ୍ୱର ଯିବା ପାଇଁ କେଉଁଠି ନା କେଉଁଠି ଇଚ୍ଛୁକ ଥିଲେ। ମାଆ ମଧ୍ୟ କହିଥିଲେ ମୁଁ ତୋତେ ଭୁବନେଶ୍ୱର ନେଇଯିବି ବୁଲିବା ପାଇଁ, କିନ୍ତୁ ହଠାତ୍ ଯେତେବେଳେ ବାରମ୍ବାର ମାଆ ମିଛ କହି ଆସୁଥିଲେ, ତାପରେ ପୁଅକୁ ମାଆ ଉପରେ ଗୋଟିଏ ଅବିଶ୍ୱାସ ସୃଷ୍ଟି ହେଲା ଯେ ତୁ ମୋତେ କେବେ ଭୁବନେଶ୍ୱର ନେଇକି ଯାଉନୁ, କିନ୍ତୁ ଯଦି ଭୁବନେଶ୍ୱର ନ ନେବୁ ଏଥର ମୁଁ ନିଜେ ନିଜେ କଟକ ପଳେଇବି। ଇଏ କଥାବାର୍ତ୍ତାର କିଛି ସମୟ ପରେ ହଠାତ୍ ସିପୁ ବିଶ୍ରା ନିଖୋଜ ହୋଇଯାଇଥିଲେ, ଏବଂ ତାପରେ ମାଳତୀ ବିଶ୍ରା ଖୋଜି ତାଙ୍କୁ ନାଁ ଦେଇଥିଲେ। ପାଖାପାଖି କୁହାଯାଉଛି 15 ତାରିଖ ଦିନ ଏ ଘଟଣା ଘଟିଥିଲା। ତାପରେ ଠିକ୍ ତା'ର 2 ଦିନ ପରେ ବାରଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି, ଏବଂ ଅପହରଣ କଥା ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି ଯେ ମାଳତୀ ବିଶ୍ରା ଅଛନ୍ତି, ପୋଲିସ ନିକଟରେ ଅଭିଯୋଗ ଆଣିଛନ୍ତି, ଅପହରଣର ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ଯେଉଁମାନେ ଯେଉଁ ଜାଗାକୁ ସିପୁ ବିଶ୍ରା ଯାଇଥିଲା ଏବଂ ଚିହ୍ନିଥିଲା, ଏବଂ କଟକର ଯେଉଁ କେତେକ ସ୍ଥାନକୁ ସେ ଯିବ ବୋଲି କହୁଥିଲା, ସେ ସ୍ଥାନଗୁଡ଼ିକ ବର୍ତ୍ତମାନ ସମୟରେ ପୋଲିସ ଖୋଜାଖୋଜି କରିଛି। ଏପର୍ଯ୍ୟନ୍ତ ପୋଲିସ କାହାରି ସେ ପିଲାଟିକୁ ବର୍ତ୍ତମାନ ପାଇପାରିନାହିଁ, ଏବଂ ମାଳତୀ ବିଶ୍ରା ଏବଂ ତାଙ୍କ ପରିବାର ଲୋକଙ୍କୁ ଏକ PCR ଭ୍ୟାନ୍ ବାରଙ୍ଗ ଥାନାରେ ଗୋଟିଏ ଟିମ୍ ମଧ୍ୟ ବନାହେଇଛି, ଏବଂ ସେ ଟିମ୍ ବର୍ତ୍ତମାନ ଗତକାଲିଠୁ ବର୍ତ୍ତମାନ ଖୋଜାଖୋଜି କରୁଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖବର ମିଳିନି, ଯେହେତୁ ନାବାଳକ ପିଲାଟି ଅଛି, ତା ପାଖରେ ଫୋନ୍ ମଧ୍ୟ ନାହିଁ, ଏବଂ ସେ ଯେଉଁ ଜାଗାଗୁଡ଼ିକ ଯାଇଥିଲା ଦେଖିଥିଲା, କାଳେ ସେ ଜାଗାରେ ଥିବ କିମ୍ବା ଆଉ କିଏ ତାକୁ ଅପହରଣ କରିନେଇଛି କି, ଏ ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ୍ ଚଳାଇଛି, ଖୋଳତାଡ଼ ମଧ୍ୟ ଚଳାଇଛି। ଖୁବ୍ ଶୀଘ୍ର ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିପାରେ ଯେ ସିପୁ ବିଶ୍ରା ତା ସମ୍ପର୍କୀୟଙ୍କ ଘରେ ରହିଯାଇଛି ନା ପ୍ରକୃତରେ ସେ ଅପହରଣ ହୋଇଛି, ଆଉ ଖୁବ୍ କମ୍ ସମୟ ଭିତରେ ବାରଙ୍ଗ ପୋଲିସ ଏ କଥାକୁ ସ୍ପଷ୍ଟ କରିବ। ନିଶ୍ଚିତ ଭାବରେ ସନ୍ତୋଷ, ବାସ୍ତବିକ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ତାଙ୍କ ମାଆ କହୁଛନ୍ତି ଯେ ଯେତେବେଳେ ସିପୁ ପୂର୍ବରୁ ମଧ୍ୟ ଅନେକ ସ୍ଥାନକୁ ଯିବା ପାଇଁ ମାଆଙ୍କ ପାଖରେ ଅଳି କରୁଥିଲେ, କିନ୍ତୁ ମାଆ ନନେବାରୁ ହୁଏତ ସେ କାଳେ ଚାଲିଯାଇଥିବ ବୋଲି ମାଆ ଅନୁମାନ କରୁଛନ୍ତି। ଏହା ଛଡ଼ା ସେ ତାଙ୍କର ଆଉ କିଛି ସନ୍ଦେହ ଆସୁଛି କି? କାରଣ ବର୍ତ୍ତମାନ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଅଙ୍ଗ ତସ୍କରୀ ରାକେଟ୍ କଥା କୁହାଯାଇପାରେ, ପିଲା ଚୋରି କଥା, ଯେଉଁ ରାକେଟ୍ ଆସୁଛି, କାରଣ ଆପଣ ଜାଣିଥିବେ ପରି ଘଟଣା, ପିହୁ ଘଟଣା, ଆୟୁଷ, ଏଭଳି ଅନେକ ଶିଶୁ ବର୍ତ୍ତମାନ ସୁଦ୍ଧା ନିଖୋଜ ହେଲେଣି, କିଭଳି ସେମାନଙ୍କର ମୃତ୍ୟୁ ହେଉଛି ତାକୁ ନେଇ ମଧ୍ୟ ସନ୍ଦେହ ଘେରରେ ସବୁକିଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ମା ଏବଂ ବାପା ଆଉ କିଛି ଅଭିଯୋଗ ଆଣୁଛନ୍ତି କି?
ଦେଖନ୍ତୁ, ତାଙ୍କ ବାପାଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା କରିପାରୁନୁ, କିନ୍ତୁ ଯେହେତୁ ପୋଲିସ ଖୋଜାଖୋଜି କରୁଛି ଏବଂ ତାଙ୍କର ଗୋଟିଏ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛି, ଅର୍ଥାତ୍ ସିପୁ ବିଶ୍ରା ଯେଉଁ ଯେଉଁ ଜାଗାକୁ ଯାଇଥିଲେ ଏବଂ ଯାହା ଯାହା ସହିତ ସମ୍ପର୍କରେ ଆସିଥିଲେ, କାଳେ ସେ ଜାଗାରେ ରହିଯାଇଥିବେ କି ଏବଂ କାଳେ କିଏ ଡାକିଥିବ ପଳେଇ ଯାଇଥିବେ କି, ଯେହେତୁ ସେ ମାଆଙ୍କ ପାଖରେ ଅଳି କରୁଥିଲା ଭୁବନେଶ୍ୱର ବୁଲିଯିବ ବୋଲି, କିନ୍ତୁ ଯେତେବେଳେ ମାଆ ହଠାତ୍ ସେ ନିଖୋଜ ହେଇଗଲା ଏବଂ କୁଆଡ଼େ ଗଲା କେମିତି ଗଲା ସେ କଥା ମଧ୍ୟ ବର୍ତ୍ତମାନ ସମୟରେ କିଛି ଜଣାପଡ଼ୁନି, କିନ୍ତୁ ତାଙ୍କ ମାଆଙ୍କର ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସିପୁ ବିଶ୍ରା ସେଭଳି ଭାବରେ କୌଣସି ଗାଡ଼ି ମୋଟରରେ ଏକା ଯିବା କିମ୍ବା ଆଉ କେଉଁ ସ୍ଥାନକୁ ବୁଲିଯିବା ଏଭଳି କୌଣସି ପ୍ରକାର ସାହସ କରିନପାରେ, ଏବଂ ସେ ଯେତେ ଥର ବି ଯାଇଛି ପରିବାର ଲୋକଙ୍କ ସହିତ ଯାଇଛି, ମାଆଙ୍କ ସହିତ ଯାଇଛି ଏବଂ ଯାହା ପାଖରେ ଯାହା ଅଳି କରେ କେବଳ ସେ ମାଆଙ୍କ ପାଖରେ ହିଁ ସୀମିତ ରହୁଥିଲା, ଏବଂ ହଠାତ୍ ସେ ଗାଡ଼ିରେ କେଉଁଠିକି ଯିବା ଏବଂ କେଉଁ ଜାଗାକୁ ପଳେଇଯିବା, ସମ୍ପର୍କୀୟଙ୍କ ଘରେ ରହିଯିବା ଏଭଳି କୌଣସି ପ୍ରକାର ଆଶଙ୍କା ମଧ୍ୟ କମ୍ ରହିଛି, ଅର୍ଥାତ୍ ସେ ପରିବାର ଲୋକଙ୍କର ଦମ୍ଭକ୍ତି ଯେ ସେ କେବେ ଏକା ଯିବାକୁ ସାହସ କରିପାରିନଥିବ, ନାବାଳକ ପିଲା ଏବଂ ଖୁବ୍ କମ୍ ଥର ଘର ବାହାରକୁ ଯାଇଛି ଏବଂ ବେଶୀ ସମୟ ସେ ଘରେ କାଟେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ଆମେ ମଧ୍ୟ ଆଶା କରିବା ବାସ୍ତବିକ ଭାବରେ ସିପୁ ଯେଉଁଠି ବି ଥାଉ ଭଲରେ ଥାଉ, ଏବଂ ଯେକୌଣସି ଲୋକ ଯଦି ତାକୁ ଦେଖୁଛନ୍ତି ତାହେଲେ ସ୍ଥାନୀୟ ପୋଲିସ ଷ୍ଟେସନରେ ମଧ୍ୟ ଖବର ଦିଅନ୍ତୁ ଏବଂ ପିଲାଟି ମଧ୍ୟ ଘରକୁ ଫେରୁ।